ଶୁଣ ହେ ଗୋପାଳ ଭାଇ ପଚାରିଲ ଯାହା ଶ୍ରୀଗୁରୁଙ୍କ ସୁଦୟାରୁ କହିଦେବୁ ତାହା। ସୁବୁଧି ବୋଇଲେ ଦାସ ଶୁଣ ସାବଧାନେ ସଦଗୁରୁ ସେବା କରେ ଶୁଣ ଜ୍ଞାନୀ ଜନେ। ଚାରିବର୍ଣ୍ଣ କଥା ଯାହା ପଚାରିଲ ଭାଇ ଯାହା ଜାଣେ ଠିକେ ଠିକେ କହୁଛି ବୁଝାଇ। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଚାରି ବର୍ଣ୍ଣ ଗୋପାଳ ମାନେ ଅଟନ୍ତି ବୈଶ୍ୟ ହେ ଶୁଣ। ବନ୍ୟ ବୈଶ୍ୟବର୍ଣ୍ଣଙ୍କର କର୍ମ ଶୁଣ ଆରେ ଭାଇ ସଦଗୁରୁ ସେବା ଫଳେ ଦେବ ଏଇ ବୁଝାଇ। ଗାବ ରଖିବା ଆମ୍ଭର ପ୍ରଧାନ ଯେ କର୍ମ ସେହି ଗୋରୁ ଦ୍ୱାରା କୃଷି କରୁଛେ ଉତ୍ପନ୍ନ। ଗୋରୁଙ୍କର କ୍ଷୀରହାରା ନାନାଦି ପ୍ରକାର ଅମୃତ ସାମଗ୍ରୀ କରି ବିଶୁଦ୍ଧ ହୋଇ ଅଟନ୍ତି ଗୋପାଳ ଯେ ପୁଣ। ଆନ ବୈଶ୍ୟମାନେ କୃଷି ବାଣିଜ୍ୟ କରନ୍ତି ଗୋରକ୍ଷା କର୍ମକୁ କେହି କରି ନ ପାରନ୍ତି। ଏଣୁକରି ଗୋପାଳୟ ଅଟନ୍ତି ଶୁଦ୍ଧ ବୈଶ୍ୟ ନାନାଦି ଶାସ୍ତ୍ରରେ ଏହା ଅଛି ଇତିହାସ। ଆହେ ଭାଇମାନେ ମୋର ଶୁଣ ନିବେଦନ ରୋଶନ ବହିବ ମନେ ନହିବ ବିମନ। ଏବେ କିଛି ଦିନ ପାଇଁ ଶ୍ରୀଗୁରୁ ପୟରେ ମନପ୍ରାଣ ଦେଇ ସେବ ଦିବା ରଜନୀରେ। ଅବଶ୍ୟ ତାଙ୍କ କୃପାରୁ ଜ୍ଞାନ ଉପୁଜିବ ଅଚ୍ୟୁତ ବୋଇଲେ ତେବେ ଏଠାକୁ ଆସିବ।